ସାଇବାବାଙ୍କ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳିତ। ବ୍ୟାସନଗର ଉମାପଦା ହାଉସିଂ ବୋର୍ଡ ସ୍ଥିତ ଶିରଡି ସାଇ ମନ୍ଦିର ପ୍ରାଙ୍ଗଣରେ କାରୁଣିକ ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି। ପୂଜକଙ୍କ ଦ୍ୱାରା ପ୍ରଥମେ କଳସ ଯାତ୍ରା ପରେ ଘଟ ନିମଜ୍ଜନ, ସୂର୍ଯ୍ୟପୂଜା, ଗୋପୂଜା ଓ ଶାନ୍ତି ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ପୂଜାର ମୁଖ୍ୟ ଉପଦେଷ୍ଟା ସମୀର କୁମାର ରାୟ ଓ ତାଙ୍କ ଧର୍ମପତ୍ନୀ ତନୁଶ୍ରୀ ରାୟଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ବାବାଙ୍କୁ ପାଲିଙ୍କିରେ ସଜାଇ ବାଜାବାଣ ରୋଷଣୀ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହଜାର ହଜାର ଭକ୍ତ ଶୋଭାଯାତ୍ରାରେ ସାମିଲ ହେବା ସହିତ ଭକ୍ତମାନଙ୍କ ପାଇଁ ମିଷ୍ଟାନ୍ନ ଭୋଗ ବଣ୍ଟନ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତିବର୍ଷ ସାଇ ପରିବାର ପକ୍ଷରୁ ଏଭଳି ଏକ ଭବ୍ୟ ଆୟୋଜନ କରାଯାଉଥିବାରୁ ସହରବାସୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। এটা হচ্ছে আমার অষ্টম বার্ষিক বাবাঙ্কর পালিঙ্কি যাত্রা। ଆପଣ ତ ଦେଖୁଥିବେ ବର୍ତ୍ତମାନ କ୍ରାଉଡ୍ ହେଇଛି, ଲୋକ ଯୋଉ ମାନେ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆମର ଏମିତି ହବ ବୋଲି ବିଶ୍ୱାସ ନଥିଲା, କିନ୍ତୁ ବାବାଙ୍କର ଆଶୀର୍ବାଦ ଆଉ ଦୟାରେ ଆଜି ଭଲ ପ୍ରୋଗ୍ରାମଟି ହେଇଛି। ବର୍ଷା ବି ନାହିଁ, ପାଗ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ଆପଣ ଦେଖୁଥିବେ ଶ୍ରଦ୍ଧାଳୁ, ଆଉ ମୁଁ ଏତିକି କହିବାକୁ ଚାହୁଁଛି ଆପଣ ମିଡିଆ ମାଧ୍ୟମରେ ଯେ ବାବାଙ୍କର ଶରଣାପନ୍ନ ହୋଇ କିଛି ରୋଗ ବ୍ୟାଧି ସବୁ କ୍ଷେତ୍ରରେ କିଛି ଇଏ କରିବା ପାଇଁ ବାବାଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିନ୍ତ କିଛି ଭଲ ହବ। ପୂଜା ଚାଲୁଅଛି, ଆଜି ଶେଷ ଦିନ ଏବଂ ପୂର୍ଣ୍ଣାହୁତି ଏବେ କାଲି ଯାତ୍ରା ଚାଲିଛି। କାଲି ଯାତ୍ରା ଶେଷ ହେବା ପରେ ଆମର ପୂର୍ଣ୍ଣାହୁତି ଦିଆହବ। ପୂର୍ଣ୍ଣାହୁତି ପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ କହିବୁ ଯେ ସାଇବାବାଙ୍କ ଶରଣାପନ୍ନରେ ଆସିଲେ ନିଜେ ନିଶ୍ଚିତ ରୂପରେ ସେମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହବ। ଆଉ ବାବାଙ୍କ ଆଶୀର୍ବାଦରେ ସବୁ ସଫଳ ହବ ବୋଲି ମୁଁ ଆଶା କରୁଛି।